ଇସ୍ତଫା ଦେଉ ଦେଉ ଆକ୍ସନ୍ ବିଜେଡିରୁ ବହିଷ୍କାର ହେଲେ କଳ୍ପତରୁ ଓଝା ଦଳ ବିରୋଧୀ କାର୍ଯ୍ୟ ପାଇଁ କଳ୍ପତରୁଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିକଟରେ ଯୁବ ବିଜେଡି ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ କିନ୍ତୁ ଆଜି ଯୁବ ବିଜେଡି ସାଧାରଣ ସମ୍ପାଦକ ଇସ୍ତଫା ଦେଇଥିଲେ ପଦବୀରୁ ଇସ୍ତଫା ଦେଇଥିଲେ କଳ୍ପତରୁ ବିଜେଡିରେ ଯୁବ ଏବଂ ଛାତ୍ରନେତା ଚୟନକୁ ନେଇ ଅସନ୍ତୋଷ ତେଜିବାର ଲାଗିଛି ଦଳୀୟ ସଂଗଠନରେ ନେତୃତ୍ୱ ଏବଂ ଚୟନ ପ୍ରକ୍ରିୟା ସଠିକ୍ ଢଙ୍ଗରେ ହୋଇନାହିଁ ଅନଭିଜ୍ଞ ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କଳ୍ପତରୁ ଅଭିଯୋଗ ଆଣିଛନ୍ତି ସେପଟେ କଳ୍ପତରୁଙ୍କ ଇସ୍ତଫା ନେଇ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ପ୍ରତିକ୍ରିୟା ରଖିଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରିବା ପାଇଁ ଗତକାଲିଠାରୁ ସୁପାରିଶ କରାଯାଇଥିଲା ଏ ବାବଦରେ ପୂର୍ବରୁ ସୂଚନା ପାଇ ଇସ୍ତଫା ଦେଇଛନ୍ତି ସେ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶୃଙ୍ଖଳିତ ଆଚରଣକୁ ଦଳ କେବେ ବି ବରଦାସ୍ତ କରିବ ନାହିଁ ବୋଲି ବ୍ୟୋମକେଶ କହିଛନ୍ତି ଦଳର ବାରମ୍ବାର ଉପେକ୍ଷା କରିବା ଏବଂ ଛୋଟ ପିଲାଙ୍କୁ ଆମ ସହିତ ଆମେ ଦୀର୍ଘ 16 ବର୍ଷ ହେଲାଣି ଦଳରେ ନିରବଚ୍ଛିନ୍ନ ଭାବରେ ଏବଂ ଦଳରେ ଗୋଟେ ସଚ୍ଚୋଟ କର୍ମୀ ହିସାବରେ ଆମେ କାମ କରୁଛୁ ବିଜେପି କଲେଜରୁ ବାଣୀବିହାର ଯାଏଁ ଏବଂ ଦଳରେ ବାରମ୍ବାର ଉପେକ୍ଷା କରାଯାଉଛି ଏବଂ ନେତୃତ୍ୱ ଯେଉଁ ଯୁବ ନେତୃତ୍ୱ ନେଇଛନ୍ତି ଯୁବ ବ୍ୟାପାର ନେତୃତ୍ୱ ନେଇଛନ୍ତି ସେମାନେ ବହୁତ ବିଗତ ଦିନରେ ବହୁତ ଦୁର୍ନୀତିରେ ମଧ୍ୟ ଜଡ଼ିତ ଅଛନ୍ତି ତାଙ୍କ ନେତୃତ୍ୱରେ କାମ କରିବୁନି ଏବଂ ଆମକୁ ବାରମ୍ବାର ଯେଉଁ ଉପେକ୍ଷା କରାଯାଉଛି ସେ ଆଜି ବାଧ୍ୟ ହୋଇ ମୁଁ 2 ଦିନ ତଳେ ଗୋଟେ ପୋଷ୍ଟ କରିଥିଲି ଫେସବୁକ୍ରେ ଏବଂ ମୋ ସାଙ୍ଗେ କେଉଁ ନେତୃବୃନ୍ଦ ଆମ ଦଳର କୌଣସି ଆଲୋଚନା କଲେ ନାହିଁ ମୁଁ ବାଧ୍ୟ ହୋଇ ଆଜି ଇସ୍ତଫା ଦେଉଛି ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ପଦରୁ ମୁଁ ଆଜି ଇସ୍ତଫା ଦେଉଛି ତାଙ୍କର ଦଳୀୟ ବିଶୃଙ୍ଖଳିତ ଆଚରଣ ପାଇଁ ମୁଁ କାଲି ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଆଜି ପ୍ରେସ୍ ରିଲିଜ୍ ଆସିବା ପୂର୍ବରୁ ଏବଂ କାଲି ଆମେ ଯେଉଁ ରେକମେଣ୍ଡେସନ୍ କରିଥିଲୁ ତାଙ୍କର ଯେଉଁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ସେ ଖବର ପାଇକି ସେ ଆଗୁଆ କ'ଣ କହିଛନ୍ତି ମୁଁ ଜାଣିନି ବଟ୍ ଦଳରୁ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ